ନମସ୍କାର ବନ୍ଧୁମାନେ, ଆଜି ମୁଁ ଏପରି ନୂଆ ନୂଆ ତଥ୍ୟ ଆଣିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ ଶୁଣିବା। 1 ନମ୍ବର ତଥ୍ୟ, ଆପଣମାନେ ଜାଣିଛନ୍ତି କି ମନୁଷ୍ୟମାନଙ୍କ ଭଳି ମୁଡ୍ କେଉଁ ଜୀବ ବଦଳାଇଥାଏ? ବିଲେଇ। 2 ନମ୍ବର ତଥ୍ୟ, ଆପଣମାନେ ଜାଣିଛନ୍ତି କି କେଉଁ ପଶୁ ମରିବା ସମୟରେ ନିଜ ଆଖିରୁ ଲୁହ ଝରାଏ ବୋଲି? ହାତୀ। ହାତୀ ମରିବା ପୂର୍ବରୁ ଜାଣିପାରେ ତାର ମୃତ୍ୟୁ ହେବ ବୋଲି, ସେଥିପାଇଁ ହାତୀ ନିଜ ଆଖିରୁ ଲୁହ ଝରାଏ। 3 ନମ୍ବର ତଥ୍ୟ, ଆପଣମାନେ ଜାଣିଛନ୍ତି କି କେଉଁ ପ୍ରାଣୀ ନିଜ ପିଲାକୁ ପିଠିରେ ବୋହିକି ବୁଲିଥାଏ? ଗୋରିଲା। 4 ନମ୍ବର ତଥ୍ୟ, ଆପଣମାନେ ଜାଣିଛନ୍ତି କି କେଉଁ ଗଛକୁ ଅମୃତ ଗଛ ବୋଲି କୁହାଯାଏ? ନିମ୍ବ ଗଛକୁ। 5 ନମ୍ବର ତଥ୍ୟ, ଆପଣମାନେ ଜାଣିଛନ୍ତି କି ପୃଥିବୀର ସବୁଠାରୁ ଅଧିକ ଦୁଗ୍ଧ ଉତ୍ପାଦନ ଦେଶ କିଏ? ଭାରତ। 6 ନମ୍ବର ତଥ୍ୟ, ଆପଣମାନେ ଜାଣିଛନ୍ତି କେଉଁ ପକ୍ଷୀ ପାଣି ନ ପିଇ ମଧ୍ୟ ମାସ ମାସ ଧରି ମରୁଭୂମିରେ ରହିପାରେ? ରେଗିସ୍ତାନ ଲାର୍କ। ଏ ପକ୍ଷୀ ନିଜର ଭୋଜନରୁ ହିଁ ପାଣି ପ୍ରାପ୍ତ କରିପାରେ। 7 ନମ୍ବର ତଥ୍ୟ, ଆପଣମାନେ ଜାଣିଛନ୍ତି ପୃଥିବୀରେ ସବୁଠାରୁ ଅଧିକ କେଉଁ ଫଳକୁ ଖିଆଯାଏ? କଦଳୀକୁ। 8 ନମ୍ବର ତଥ୍ୟ, ଏପରି କେଉଁ ଜିନିଷ ପାଣି ପିଇ ପିଇ ମରିଯାଏ? ଶୋଷ। ଏହିସବୁ ତଥ୍ୟ କିପରି ଲାଗିଲା କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ବନ୍ଧୁ।